ବାତ୍ୟା ପ୍ରବଣ ମେ ମାସ, ପୁଣି ମେ ମାସ, ପୁଣି ବାତ୍ୟାର ଭୟ। ଛରେ ଘୂର୍ଣ୍ଣିବଳୟ, ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ସମୀକ୍ଷା, ସବୁ ବିଭାଗକୁ ଆଲର୍ଟ। ଆସୁଛି କି ବାତ୍ୟା? ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 6 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ଦେଖାଦେଇଛି, ଯାହାକି ପରବର୍ତ୍ତୀ 48 ଘଣ୍ଟାରେ ଏହା ଲଘୁଚାପର ରୂପ ନେଇପାରେ। ଏନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଏହା ଅବପାତରେ ପରିଣତ ହେବ ନା ନାହିଁ ତାହା ସ୍ପଷ୍ଟ ହୋଇନି, କିନ୍ତୁ ପୁରୁଣା ରେକର୍ଡ କହୁଛି ମେର ଲଘୁଚାପ ନେଇଥାଏ ବାତ୍ୟାର ରୂପ। ଗତ କିଛି ବର୍ଷ ହେବ ଲଗାତାର ଭାବେ ମେ ମାସରେ ଆସୁଥିବା ଲଘୁଚାପ ବାତ୍ୟାରେ ପରିଣତ ହେଉଥିବା ବେଳେ ଏବେ ପାଣିପାଗ ବିଭାଗର ଆକଳନ ବଢ଼ାଇଛି ଚିନ୍ତା। ଅବି ତକ ଯୋ ହମାରା ଅନୁମାନ ହେ କି 6 ତାରିଖ କୋ जैसे आप बोल रहे हैं साउथ ईस्ट बियो बंगाल में साइक्लोजेनेसिस मीन सर्कुलेशन पैटर्न कोई डेवलप हो सका है, उसके आने वाले 48 आवर्स में ये लो प्रेशर जोन बन जाएगा। तो इसके बाद अभी काफी टाइम है, 1 वीक है ऑलमोस्ट। 5-11 तारीख मध्य गोटे लघुचाप क्षेत्र सृष्टि होवार संभावना रही है, जहाँकि परवर्ती समय आहरी घनीभूत हो अवपात रूपातरित होवार संभावना रही है। बर्तमान जो 5 दिन आकलन जारी होटा कि आम रोच 6 तारीख पर्यटन जो आकलन जारी होती सूचना जारी कर 6 तारीख बेलू आम जो रोच दक्षिण पूर्व बंगोपसगर अंचल रोच से अंचल में गोटे घूर्णीबल सृष्टि होवार संभावना रही है। यही घूर्णीबल प्रभाव में परवर्त 48 घंटे में सामान स्थान अर्थात दक्षिण पूर्व बंगोपसगर अंचल में गोटे लघुचाप क्षेत्र सृष्टि होवार संभावना। ଅନ୍ୟପଟେ ବାତ୍ୟା ପ୍ରବଣ ମେ ମାସ ପାଇଁ ସବୁ ଜିଲ୍ଲାକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ନଥିଲେ ବି ଆଗୁଆ ପଦକ୍ଷେପ ସ୍ୱରୂପ ସଜାଗ ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 11ଟି ବିଭାଗ ସହ 18ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଛି। ଗତକାଲିଠୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିଥିବା ବେଳେ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ କରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକତା ସ୍ଥଳେ ଲୋକଙ୍କୁ ସ୍ଥାନାନ୍ତରିତ ପାଇଁ ଜିଲ୍ଲାପାଳମାନଙ୍କୁ ନିଷ୍ପତ୍ତି ନେବା ପାଇଁ କୁହାଯାଇଛି। ସମସ୍ତଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ଯେ ନିଜ ନିଜ ଭିତରେ ସମନ୍ୱୟ ରକ୍ଷା କରିବେ। ଅତୀତରେ ଯେମିତି ଓଡ଼ିଶାର ସୁନାମ ରହିଛି ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେମିତି ଦୃଢ଼ ଭାବରେ ତାକୁ ମୁକାବିଲା କରିଛନ୍ତି, ଏବଂ ସେଥିପାଇଁ ଜାତୀୟ ସ୍ତରରେ ଆମେ ଅତି ନିକଟରେ ଆମେ ପୁରସ୍କୃତ ମଧ୍ୟ ହେଇଛେ। ତେଣୁ ତାଙ୍କର ଯେଉଁଟା ଲକ୍ଷ୍ୟ ଜିରୋ କାଜୁଆଲିଟି ବା କୌଣସି ପ୍ରକାର ଯେମିତି ଲୋକମାନଙ୍କର ଅସୁବିଧା ହେବ ନାହିଁ ସେଥିପରି ବିଶେଷ ଦୃଷ୍ଟି ଦେବା ପାଇଁ ସବୁ ବିଭାଗକୁ କରିଥିଲେ ନିର୍ଦ୍ଦେଶ ଦେଇଥିଲେ। 2019ରେ ଫନି ଓ 2020ରେ ଅମ୍ଫନ, 2021ରେ ବାତ୍ୟା ୟସ୍, ପ୍ରତିବର୍ଷ ମେ ଓ ଜୁନ୍ ମାସରେ ବଙ୍ଗୋପସାଗରରୁ ଓଡ଼ିଶା ଉପକୂଳକୁ ମାଡ଼ି ଆସୁଛି ବାତ୍ୟା ପରେ ବାତ୍ୟା ଓ ରଚୁଛି ତାଣ୍ଡବ ଲୀଳା। ତେବେ ଆଉ ଏକ ଘୂର୍ଣ୍ଣିବଳୟ ଏବେ ବଢ଼ାଇଛି ଚିନ୍ତା। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ସହ, ଭୁବନେଶ୍ୱରରୁ ଅଭିନୟ ଆଦିତ୍ୟ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।